ନିଆଛୁ ମାନିଲେ ମଙ୍ଗଳ ହେବ। ସାର୍ ଇଏ କି ବାଳ ପ୍ରଭୁ କଲେ ବେଶିଆକୁ ହେଇରେ ମୋ ଭସିଆ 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 ଶଳା ହରେ ତମକୁ କେଥର କହିଛି ସାର୍ ଜଣେ ବେଶିଆ ବୋଲି। ସରି ସାର୍ ଭାସିଆ এই বাবুঠু এই বাবুঠু ওই মা 200 লেখা 6-7 କରିଦିଅ କାହିଁକି କଣ ଏମାନେ ମୋଠୁ କିଛି ଆଶା କରୁଛନ୍ତି ନା ଏମାନଙ୍କ ଆଗରେ ମୁଁ ଆଣ୍ଠେଇ ପଡୁଛି ଏମାନଙ୍କ ମନଟା ବୁଝିଯିବ। ସାର୍ ମୁଁ କହୁଥିଲି କି ମୋ ଦରମାଟା ଆସିନି ନହେଲେ ମୁଁ ବି 200 ଦେଇଥାନ୍ତି। ଇଏ କଣ ରାଗିଗଲେ କି ସାର୍? ଆଉ କଣଟା କରିବି ସେତେବେଳଠୁ କହୁଛି ଭାସିଆ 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 ସେତେବେଳଠୁ ଚଲୁଛ ବେସିଆ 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 କି ଦଉନ ସେଇଥିଲାଗି କହୁଛି 200 ଲେଖା ଦିଅ ହଟାଅ ଖଲିପା କମାଅ ପଇସା। ସାର୍ ଆପଣ କହିଲେ ଏମିତି ଗୋଟେ ବିଧବା ନାରୀ ସହିତ କଣ ପ୍ରେମ ସମ୍ପର୍କ ସମ୍ଭବ? କାହିଁକି ହେଇପାରିବନି କାହିଁକି ହେଇପାରିବନି? अरे प्यार करना है तो करके दिखाओ बहाने के पीछे क्या है? अरे प्यार करना है तो करके दिखाओ बहाने के पीछे क्या है? अगर सच में करते हो तो शादी करके दिखाओ लहंगा के नीचे क्या है? आशीर्वाद है।